कितने वाटर दे दिया आइलों ने कितना पता है मर दो चाले रे उड़ा हाँ चाले रे उड़ा मर दो मोदी आसी घरे बांधि दीज बांधी दे तो जीव कण कहीं दब सका लिपु चढ़ी गला छात पता ने उपरे मारे क्लब घर सामने एपटे आम अंगनवाड़ी स्टार्ट ए पता उत्कोलन सका पता बांटा को बाहर लुणु गोटे गोटे घर भी दे सारूँ एवं आम घर पाख पल दबा को ने पता आसुन लिपु को डाकि सका सहयोग करेंगे मो सांगे आम घर गोटे पतवा आगे लगेद गाँव में बांटा पड़ो लिपु सका डाकि लिपु तर दबा नारे टे सहयोग कर गाँ भर पतवा बांटापी ये हूँ आम घर पक्ष बाट दे गाँ भर सर्टकट सागे सागे पहुँचू गाँ भर तापर समस्त घर पतवा देवा पड़ो बड़ी भोर आसचु साढ़े पाँचटा बर्तमान बाजिच ते वाटर दे दे आइलो न तो मार दो चाले रे उटा हां चाले रे उटा मार दो मोदी आसी घरे बांधि जगत को डाक जगत जगत को डाक खेल आज गोटे दिन मार ए हे हे तुम बिस्कुट चॉकलेट आज मिल का कुकुर देर दे कुकुर बांधे मतलब पतकार इज्जत आसीगल गाँव रेष मुंड गाँव राधाकृष्ण मंदिर आठ मठरे गोटे लास्ट मारदे पलैज गाँ सारा तो समस्त घर दे सारूँ।
ମଠ ଦଲାଣରେ ଆସି ପହଞ୍ଚିଗଲୁଣୁ। ଏବେ ଲିପୁ ତାଙ୍କର ଆଗରେ ଚାଲିଛନ୍ତି, ମଠରେ ତ କେହି ନାହାନ୍ତି, ବାପା ତାଙ୍କର ଶୋଇଛନ୍ତି, ଉଠି ନାହାନ୍ତି କି କ'ଣ, କି ସକାଳୁ ଉଠି ବାବା ଯାଇଥିବେ କୁଆଡ଼େ ବୋଧେ, ଗୋଟେ ବାଡ଼ି ଆଣି ମାରିବାକୁ ପଡ଼ିବ ପତାକା। ଲିପୁ ତାଙ୍କର ଆଗରେ ଚାଲିଛନ୍ତି ଖୋଜିବା ପାଇଁ। ହ୍ୟାଲୋ ବାଡ଼ି, ହଏ ଏଥିରେ ପଶିଯିବ, ଏ ତଳଟା ଟିକେ ଭାଙ୍ଗି ଦେଉନୁ, ତଳଟା ବା ଆସିଲେଣି ବାବା, ବାହାରିଥିଲେ ମଟର କେହି ନାହାନ୍ତି। ଆମେ ଦୁଇ ଜଣ ପୁରା ଭୋରୁ ଆସିଛୁ, ଲିପୁ ତାଙ୍କର ଗୁଆ ଗଛରେ ଲଗାଉଛନ୍ତି ପତାକା, ମୁଁ ଧରିଛି ର, ଏମିତି ଟିକେ ତେଢ଼େଇକିଣା ରଖିଲେ ଉଡ଼ିବ, ଆକୁ ଆଗେ ବାଘୁଆ ଫାସ ମାରିଥାନ୍ତୁ ନା, ଆଉ ତାପରେ ଆକୁ ନା ନା ଆକୁ ଗୋଟେ ଡବଲ, ହଁ ଡବଲ ଆଗେ ସୂତା ମାପିକିଣା କର, ହଁ ମଝିରେ ଗୋଟେ ଛନ୍ଦୁର ଏବେ, ହେ ଆଧିରେ ଆଗେ ପର୍ସନାଲ ପୁରା, ହା କେବଳ ଏଇ ବାଡ଼ିରେ ପୁରା ଆଗେ, ହଁ ଭିଡ଼ି ଏଣିକି ରହିବ। ଲିପୁ ଚଢ଼ିଗଲାଣି ଛାତ ଉପରକୁ, ପତାକା ନେବେ ଉପରେ ମାରିବେ କ୍ଲବ ଘର ସାମ୍ନାରେ, ଏପଟେ ଆମର ଅଙ୍ଗନବାଡ଼ି ଷ୍ଟାର୍ଟ ହେଇଯିବ ଏବେ ପତାକା ଉତ୍କୋଳନ, ଆମ କ୍ଲବ ଘର ପାଖରେ ଲିପୁ ତାଙ୍କର ଛାତ ଉପରକୁ ଚଢ଼ି କ୍ଲବ ଛାତ ଉପରକୁ ତାଙ୍କର ଗୋଟେ ରଡ଼ରେ ପୁରେଇଲେଣି, ତିନିଟା ଚାରିଟା ଏମିତି ଦେଇଦେବା। ଲିପୁ ଗୋଟେ ଚେଚିସରେ ମାରିଦେବା, ଅଙ୍ଗନବାଡ଼ି ଛୁଆ କେହି ଆସିନାହାନ୍ତି, ଛୋଟ ପିଲା ସବୁ ଆସୁଛନ୍ତି ଧୀରେ ଧୀରେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପତାକା ମୋଟାମୋଟି ସଇଲା, ଯେହେତୁ ମୁଁ ଆମ ଗାଁର ୱାର୍ଡ଼ ମେମ୍ବର, ତ କାଲି ରାତିରେ ଆମ ପଞ୍ଚାୟତ ଅଫିସରୁ ପତାକା ମିଳିଥିଲା, ବହୁତ ଲେଟ୍ ହେଇଗଲା, ରାତି 9-10 ବେଳେ ନେଇକି ଆସିଲି ପତାକା, ଯେହେତୁ ମୁଁ ଲେଟ୍ରେ ପହଞ୍ଚିଲି, ଦୂର ଜାଗାକୁ ଯାଇଥିଲି, ସେଠୁ ପତାକା ନେଇକି ଆସିଲେ ରାତିରେ ତ ବାଣ୍ଟି ହେବନି, ସକାଳୁ ସକାଳୁ ସେଠୁ ଲିପୁ ଧରି ଗାଁ ସାରା ବାଣ୍ଟି ସାରିଲିଣି। ଏବେ ଆସି ଆମ ଛାତ ଉପରେ ମାରୁଥିଲି ଆମ ଘରର ପତାକା, ତାପରେ ଏବେ ଗାଧେଇ ପାଧେଇ ଯିବି ପଞ୍ଚାୟତ ଅଫିସ। ଆଜି ହେଉଛି ଏକ ପବିତ୍ର ଦିବସ, ଯାହାକି 15 ଅଗଷ୍ଟ ଦେଶ ସ୍ୱାଧୀନ ହୋଇଥିଲା, ଆଜି ଇଣ୍ଡିଆର ଘର ଘର ପତାକା ଉତ୍କୋଳନ ବି ହୋଇଥିବ, ସମସ୍ତଙ୍କ ଘରେ ବି ମୁଁ ପତାକା ଦେଇ ଆସିଛି, କାହିଁକିନା ଘର ଘର ତିରଙ୍ଗା ସମସ୍ତଙ୍କ ପାଇଁ ସବୁବେଳ ପାଇଁ ରହିବ। ଗାଧୋଇ ସାରିଲା ପରେ ମୁଁ ଯିବି ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସରେ ଆମର ପତାକା ଉତ୍କୋଳନ ହେବ। ବର୍ତ୍ତମାନ ଚାଲିଲି ଆସି ପହଞ୍ଚି ଗଲିଣି ଆମ ପଞ୍ଚାୟତ ଅଫିସ ପାଖରେ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅଫିସ, ଆମର ପତାକା ବର୍ତ୍ତମାନ ଉତ୍କୋଳନ ହେବ। ଆସିଲେଣି ଆମର ସବୁ ୱାର୍ଡ଼ ମେମ୍ବର ଏବଂ ସବୁ ମହିଳା ମଣ୍ଡଳ ମାନେ ବି ସମସ୍ତେ ଆସିଲେଣି, ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ କିଛି ସମୟ ମଧ୍ୟରେ ଆମର ପତାକା ଉତ୍କୋଳନ ଆରମ୍ଭ ହେବ, ପାଖେ ଆସିଲେ ଏବେ ଷ୍ଟାର୍ଟ ହେଇଯିବ ଆମର ପତାକା ଉତ୍କୋଳନ।
ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ସରିଲା ବର୍ତ୍ତମାନ ଆମର ସ୍ଲୋଗାନ ସହ ପତାକା ଉତ୍କୋଳନ ତାପରେ ଆମର ୱାର୍ଡ଼ ମେମ୍ବର ଭାଇ ସବୁ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆଉ ଏବଂ ଗ୍ରାମବାସୀ କିଛି ଆସି ସହଯୋଗ କରିଛନ୍ତି ଆମ ସାଙ୍ଗରେ ତାପରେ ଏପଟରେ ଏନ୍ଆର୍ଜିଏସ୍ ଅଙ୍ଗନବାଡ଼ି କର୍ମୀ ଏବଂ ଆମର ମହିଳା ମଣ୍ଡଳରେ ବାହାରି ପଡ଼ିଲେଣି ଏବେ ମହିଳା ମଣ୍ଡଳମାନେ ତାଙ୍କର ମହିଳା ମଣ୍ଡଳ ଗୋଷ୍ଠୀ ସବୁ ଏବେ ରାଲି କରିବେ ଏଇଠୁ କିଛି ବାଟ କରିବେ କିଛି ମିଟିଂ ଆମର ଷ୍ଟାର୍ଟ ହେଇଗଲାଣି ଏବେ ସ୍ୱତନ୍ତ୍ର ଗ୍ରାମସଭା ଆଦର୍ଶକୁ ଆମେ ନେଇ କିପରି ଆଗକୁ ଚାଲିପାରିବା ସେଇଟା ହେଉଛି ଆମର ପ୍ରଥମ କାମ କେବଳ